ସରକାର ବୁଝୁ ନାହିଁ କାହିଁ ଏ କଥା ଆମେ ଏଇ ଜଣେଇବୁ। କେନ୍ଦ୍ରାପଡ଼ା ପଟାମୁଣ୍ଡେଇ ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡର ହରିଜନ ସାହି ସାହିର ଅବସ୍ଥା ଦେଖିଲେ ଜାଣିହୁଏ ସରକାରୀ ଯୋଜନା କେତେ ଫଳପ୍ରଦ। ଏହି ୱାର୍ଡକୁ ସରକାରଙ୍କ ଯେମିତି କୌଣସି ଦୃଷ୍ଟି ପଡ଼ୁନାହିଁ। ଆବାସ ରାସ୍ତାଘାଟ ସବୁଥିରେ ଅବହେଳିତ ଏହି ସାହି। ସାହିରେ 200ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲା ବେଳେ ଅଧିକାଂଶ ଦିନ ମଜୁରୀ କରି ପେଟ ପୋଷନ୍ତି। ଘର କହିଲେ ସମସ୍ତଙ୍କର ପ୍ରାୟ ଚାଳ ଛପର ଘର। ଆବାସ ଯୋଜନାରେ ଘର ପାଇବା ପାଇଁ ଏମାନେ ଯୋଗ୍ୟ ଥିଲେ ମଧ୍ୟ ଘର ମିଳୁନଥିବା ଅଭିଯୋଗ ହୋଇଛି। ନବୀନ ପଟ୍ଟନାୟକ କରୁଛୁ ଆଜ୍ଞା, କାହାକୁ ଅଭିଯୋଗ କରିବୁ? ସରକାର ଥାଇକି ଆମେ ଅନ୍ଧ ଯୁଗରେ ଅଛୁ ଆଜ୍ଞା, କ'ଣ କରିପାରିବୁ ଏବେ? ଦେଖନ୍ତୁ ଆଜ୍ଞା, ପୋକ ଏଠି କେତେ ଲୋକ ଗନ୍ଧ ବାସନା, ଏଠି ଲୋକ ଆଜ୍ଞା ରହିପାରୁନାହାନ୍ତିନି। ଏ 17 ନମ୍ବର ୱାର୍ଡ ଯଦି ଆଜ୍ଞା ଦୁଃଖୀ ଦରିଦ୍ର ଗାଁ ଥାଏ, ସେ ହେଉଛି ମାଟିଆ ଗାଁ ଆଜ୍ଞା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣ ବୁଲି ଆସନ୍ତୁ। ସରକାର ଯଦି ଏହା ପ୍ରତି ଧ୍ୟାନ ଦେଇକି ଡ୍ରେନେଜ୍ ସିଷ୍ଟମକୁ ମାନେ ଭଲ ଭାବରେ ସୁଚାରୁ ରୂପରେ ଯଦି ତୁଲେଇ ପାରନ୍ତେ, ତାହେଲେ ବୋଧେ ଏ ସମସ୍ୟା ଆଉ ରୁହନ୍ତା ନା। କିନ୍ତୁ ଆମେ ସରକାରଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ ଆମର କିଛି ସୁଫଳ ମିଳୁନାହିଁ। ମୁଁ ଏ ଯେଉଁ ପରିସ୍ଥିତିରେ ରହିଛି, ସରକାର ମୋ ଗୁହାରି ଟିକେ ଶୁଣନ୍ତୁ, ମୋତେ ଘର ଖଣ୍ଡ ଦିଅନ୍ତୁ, ବାସ୍ ମୋର ଆଉ କିଛି ଦରକାର ନାହିଁ। ମୁଁ ଏତିକିରେ ହିଁ ଖୁସି ହେବି, କେବଳ ଘର ଖଣ୍ଡେ ମୋର ଦରକାର। ଗାଁ ଭିତରେ ଥିବା ରାସ୍ତା କାମ ଠିକ୍ ଭାବେ ହୋଇନଥିବାରୁ ରାସ୍ତାରେ ବର୍ଷ ସାରା ପାଣି ଜମି ରହୁଛି, ଫଳରେ କାଦୁଅ ପାଣିରେ ବସି ବର୍ଷ ତମାମ ଯିବା ଆସିବା କରିବାକୁ ପଡ଼ୁଛି। ସେଭଳି ରାସ୍ତା କଡ଼ରେ ଥିବା ଡ୍ରେନ୍ର ଅବସ୍ଥା ନ କହିଲେ ଭଲ। ସଠିକ୍ ବ୍ୟବସ୍ଥାରେ ଡ୍ରେନ୍ ନ ହୋଇଥିବାରୁ ଡ୍ରେନ୍ରୁ ପାଣି ନିଷ୍କାସିତ ହୋଇପାରୁନି, ଫଳରେ ଡ୍ରେନ୍ର ପାଣି ରାସ୍ତା ସାରା ଖେଳି ବୁଲୁଛି। ସେ ତ ବହୁତ ପ୍ରକାର ସମସ୍ୟା, ଏ ରୋଗ ଗୁଡ଼ା ଘରକୁ ଫେଲିବ, କେଇ ଦିନ ପରେ ଲୋକ ମୃତ୍ୟୁ ବି ହେବେ, ଅକଳ ମୃତ୍ୟୁ ମରିବେ ଯାହାକୁ କହନ୍ତି। ତ ତେଣୁକରି ଏ ପ୍ରତି କୌଣସି ପ୍ରକାର ଆକ୍ସନ୍ ନିଆଯାଉନାହିଁ, ଦୁଃଖଦାୟକ କଥା। ମୋ ଚାଉଳ 1.5 ବର୍ଷ ହେଲା ମୋ ଝିଅକୁ ଦେଉନାହାନ୍ତି। 15-16 ବର୍ଷର ଝିଅଟି ବେମାରିଆଣି ଲୋକ ବସି ତାକୁ ଚାଉଳ ପତ୍ର ଦେଉନାହାନ୍ତି। ଆର୍ଜୁରି ମିଳୁଥିଲା, 1.5 ବର୍ଷ ହେଲା କହୁଛନ୍ତି ତମର କଟିଯାଇଛି, ଦେଉନାହାନ୍ତି। କହିଲା ବେଳକୁ ବାର ବାର ଯାଇକିରି ଝଗଡ଼ା ପାଟିକଳ କରୁଛନ୍ତି। ଦୀର୍ଘ ବର୍ଷର ପୁରୁଣା ସହର ହୋଇ ମଧ୍ୟ ସହରବାସୀ ମୌଳିକ ସୁବିଧାରୁ ବଞ୍ଚିତ। ଖାଲି ନିର୍ବାଚନ ଆସିଲେ ସବୁ ସୁବିଧା ଯୋଗାଇ ଦେବୁ ବୋଲି ପ୍ରାର୍ଥୀମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲନ୍ତି ସିନା, କିନ୍ତୁ ଲୋକେ ପାଆନ୍ତିନି ଏହାର ଲାଭ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ଼ର ହରିଜନ ବସ୍ତି, ନା ଅଛି କୌଣସି ସରକାରୀ ସୁବିଧା, ନା ଅଛି କୌଣସି ସୁବ୍ୟବସ୍ଥା। ନାଳ ପାଖରୁ ନଳ ପର୍ଯ୍ୟନ୍ତ ଏଠି ସବୁଯାକ ଫୁଙ୍ଗୁଳା, ନର୍ଦ୍ଦମା ପାଣି ଗାଁ ରାସ୍ତାରେ ଖେଳି ବୁଲୁଛି, ମଶାମାଛିଙ୍କ ପ୍ରାଦୁର୍ଭାବରେ ଗାଁ ଲୋକମାନେ ଅତିଷ୍ଠ। ଦେଖିବାର କଥା ସରକାର କେବେ ଗାଁକୁ ସୁବ୍ୟବସ୍ଥା ଯୋଗାଇ ଦେଉଛନ୍ତି। ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀ, ଅର୍ଗସ୍ ନ୍ୟୁଜ୍।